ଆରେ ମୁଁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗବନ୍ଧୁ ସାହୁ ଏବଂ ବର୍ତ୍ତମାନ ଏଇ ଯେଉଁ ଆମର ଜାତୀୟ କାର୍ଯ୍ୟକ୍ରମ ଚାଲିଛି ତାର ଏକ ସମାଜସେବୀ ଏବଂ କର୍ମକର୍ତ୍ତା। ଆମେ ଚିନ୍ତା କରୁଛୁ ଯେ ଆମର ତଳିକ ହଳଦିଆ ତଳିକ ବସ୍ୟ ମହାସଭା ସମାଜଟା କେମିତି ଆଗକୁ ବଢ଼ିବ ଏବଂ ସରକାରଙ୍କ ପାଖରେ ଆମର ବିଭିନ୍ନ ପ୍ରକାର ଯେଉଁ ଦାବି ଉପସ୍ଥାପନ ଆମେ କରିବା ପାଇଁ ଚାହୁଁଛୁ, ଆମର ଶିକ୍ଷା ସାଂସ୍କୃତିକ ଏବଂ ଆମର ଜାତିଭାଇମାନଙ୍କର କିଛି ଆର୍ଥିକ ଉନ୍ନତି, ସେମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ଆମର ଜାତିଭାଇ ଭିତରେ ଯେଉଁ ଜାତି ସମସ୍ୟା ରହିଛି, କିଛି ଆମର ଝିଅ ପିଲା ବାହାଘର ହୋଇପାରୁନାହାନ୍ତି, ବିବାହ ହୋଇପାରୁନାହାନ୍ତି, ସେମାନଙ୍କର ସମସ୍ୟା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥାକୁ ସରକାର କେମିତି ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ ଆମର ବିଭିନ୍ନ ପ୍ରକାର ପାଠାଗାର ଜିମ୍ ଆମର ଜାତି ପାଇଁ ଦରକାର ରହିଛି, ଯୁବକମାନଙ୍କ ପାଇଁ ଜିମ୍ ଦରକାର ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଏହା ଆମର ଆଜିର ଯେଉଁ ସ୍ୱାଧୀନତା ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ। ତେଣୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ଆମର ଯେଉଁ ନିଜ ନିଜର ସମୟ ଶ୍ରମ ବା ଦାନ କରି ପରିଶ୍ରମ କରି ଜାତିକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ, ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହୋଇ ଆମର ସମାଜର ଆମେ କେମିତି ମୁଖ୍ୟ ସ୍ରୋତଧାରାରେ ପହଞ୍ଚି ପାରିବୁ, ଆମର ତୈଳିକ ହଳଦିଆ ତୈଳିକ ବସ୍ୟ ସମାଜ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ସ୍ୱାଧୀନତା ଦିବସ ଅବସରରେ ଆମର ଜାତି ଭାଇମାନଙ୍କୁ ସ୍ୱାଧୀନତା ଦିବସ ଦେଶରେ କେମିତି ପାଳନ ହୁଏ ଆମେ ତ କରିଆସୁଛେ, ଆଜିକି 76ତମ ବର୍ଷ ହେଲା, ସେ ଉପରେ ଆମେ ସବୁଦିନେ କେମିତି କାର୍ଯ୍ୟକ୍ରମକୁ ବଜାୟ ରଖିବା, ସ୍ୱାଧୀନତା ଦିବସ ପାଳନ କରିବା, ତା ସହିତ ଆମ ଜାତି କେମିତି ଉନ୍ନତି ଆଗକୁ ବଢ଼ିବ ଓ ଲୋକଙ୍କର ସମାଜ ସେବାରେ ମନୋନୀତ ନେଇ ଆମର ଯେତେ ଅଛନ୍ତି ଗରିବ ଜାତିର କମ୍ ଶିକ୍ଷିତ ଲୋକମାନଙ୍କୁ କେମିତି ଶିକ୍ଷିତ କରିବା, ଗରିବ ଝିଅମାନଙ୍କୁ କେମିତି ବିବାହର ବ୍ୟବସ୍ଥା କରିବା, ସେ ଉପରେ ଆମର ଆଜି ଆଲୋଚନା ରହିଛି। ଆଉ ଏ ଜାତି ଆମର ରେଜିଷ୍ଟ୍ରେସନ୍, ଏ ଜାତି ଆମର ବହୁତ କାର୍ଯ୍ୟକ୍ରମ ସମାଜସେବୀ କାର୍ଯ୍ୟକ୍ରମରେ ବହୁତ ଅଗ୍ରଗତି, ବ୍ଲଡ୍ କ୍ୟାମ୍ପ କରେ, ଗରିବ ଝିଅମାନଙ୍କୁ ବିବାହର ବ୍ୟବସ୍ଥା ଦେଖାଏ, ଯେଉଁମାନେ ସ୍ୱାସ୍ଥ୍ୟର ଅବସ୍ଥା ଅସୁବିଧା ଥାଆନ୍ତି ସେମାନଙ୍କ ସ୍ୱାସ୍ଥ୍ୟରେ ସବୁବେଳେ ସାହାଯ୍ୟ କରେ। ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଆଜିକି 5 ବର୍ଷ ହେଲେ ହେଇ ଆସୁଅଛି, ଆଉ ଆଗାମୀ ଯେତେ ଦିନ ଆମର ଜାତି ବଞ୍ଚିଥିବ ଏ କାର୍ଯ୍ୟକ୍ରମ ବଞ୍ଚି ରହିବ ବୋଲି ଆମେ ଆଶା କରୁଛୁ। ଏତିକି ମୋର ମନ୍ତବ୍ୟ ଶେଷ କରୁଛି। ମୋ ନାଁ ହେଲା ଉପେନ୍ଦ୍ର ସାହୁ, ମୟୂରଭଞ୍ଜ ମୟୂରଭଞ୍ଜର ମୁଁ ଆଇନଗତ ପରାମର୍ଶଦାତା ଭାବରେ ମୋତେ ମୟୂରଭଞ୍ଜ କମିଟି ନିଯୁକ୍ତି କରିଛନ୍ତି। ମୁଁ ଆମର ଏ ଯେଉଁ ଦୈନିକ ବୈଶ୍ୟ ସମାଜର ଯେଉଁ ଏକତ୍ରିତକରଣ ବନ୍ଧୁ ମିଳନ ଆଜି 76ତମ ଦିବସ ଉପଲକ୍ଷେ ଆମେ ପାଳନ କରୁଛୁ। ଏହି 76ତମ ଦିବସରେ ଆମେ ସମସ୍ତଙ୍କର ଯେଉଁ ସ୍ୱଜାତି ଭାଇମାନଙ୍କର ଏକତ୍ରିକରଣ ଓ ସ୍ୱାଧୀନତା ଦିବସରେ ସ୍ୱାଧୀନ ଭାବରେ ଆର୍ଥିକ ଆଉ ଆମ ଆର୍ଥିକ ଦୁର୍ବଳ ଶ୍ରେଣୀର ସହାୟକମାନଙ୍କୁ କିନ୍ତୁ ଉଦ୍ଧାର କରିବୁ, ତାଙ୍କ ମୁଖ୍ୟ ସ୍ରୋତକୁ ଆଣିପାରିବୁ ତାହା ହିଁ ଆମେ ପ୍ରଚେଷ୍ଟା କରୁଛୁ। ଏହି ଚେଷ୍ଟା ସବୁବେଳେ ଜାରି ରହିବ ସଦା ଯେଉଁ ପର୍ଯ୍ୟନ୍ତ ଆମର ଏ ସ୍ୱାଧୀନତା ଦିବସ ପାଳନ ହେଉଥିବ। ଆମେ ପ୍ରତ୍ୟେକ ଆଜିକୁ ପ୍ରାୟ 5 ବର୍ଷ ପୂର୍ବରୁ ଏହି ଆମେ ଏ ସ୍ୱାଧୀନତା ଦିବସରେ ଆମେ ଆମ ସ୍ୱଜାତି ଭାଇମାନଙ୍କୁ ଏକତ୍ରିତ କରି ତାଙ୍କର ମୁଖ୍ୟ ସ୍ରୋତ ଆଉ ତାଙ୍କର ଉନ୍ନତିକରଣ ଆଉ ଆର୍ଥିକ ଆଉ ସାଂସ୍କୃତିକ ଆଉ ପାରିବାରିକ ଉନ୍ନତି ପାଇଁ ଆମେ ଚିନ୍ତା କରୁଛୁ, ଆଉ ତାଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିବୁ ଆଉ କରୁଥିବୁ କରିବା ଆଗାମୀ ଦିନରେ ବି କରିବୁ। ମୁଁ ନାରାୟଣ ସାହୁ, ତାଳପତ୍ର ସାହିର ଭଲ ଭାଇ, ବରହମପୁର। ଆମର ଆଜି 15 ଅଗଷ୍ଟ ଏକତ୍ରିତ ହେବାର ମୁଖ୍ୟ କାରଣ ଆମେ ଜାତି ପାଇଁ କିଛି କରିବା, ଜାତିକି କେମିତି ଆଗକୁ ନେବା, ଜାତି ପାଇଁ କିପରି ସସମ୍ମାନ ଅର୍ଜନ କରିବା, ଏହା ଆମର ମୂଳ ଲକ୷ ସେଥିପାଇଁ ପ୍ରତିବର୍ଷ ଆମେ 15 ଅଗଷ୍ଟରେ ଏକତ୍ରିତ ହୋଇ ଜାତିକି ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ପ୍ରୟାସ ଚାଲିଛି, ତାହା ଆମର ସମ୍ପୂର୍ଣ୍ଣ ହୋଇଛି। ସେତିକି କହି ମୁଁ ଧନ୍ୟବାଦ।